खरीफ ऋतु रे चासो मुख्यतः मौसम वायु जेंता वर्षा पर निर्भर करथाय मौसम वायु केबे ओडिसा को छुइमो ता चासी भाई मान पई गुरुत्वपूर्ण फसल आवश्यक उठा 70 भाग पानी मौसम वायु वर्षा ऊपर निर्भर करथाय ए मौसम वायु वर्षा दि विलंब हुए तेबे या धान चासो ऊपर प्रभाव पडियो ता छोडा डाली जातीय फसल जेपर हरड़ चासो ऊपर परिपरिया चासो ऊपर एवं फल चासो ऊपर मध्य प्रभाव पडियो ता छोडा मौसम वायु जेंता वर्षा हेले वायुमंडल थिया ऑक्सीजन वर्षा पानी सहित मिसि थाय हाइड्रोजन पेरोक्साइड सृष्टि करथाय जहा कि फसल वृद्धि पई सहायक होइथाय तेबे ए वर्ष मौसम वायु ओडिसा छुआर विलंब हेबो कि जदि विलंब हेबो केते विलंब हेबो मु अरविंद साह कृषिविद कृषि सम्पदा कार्यक्रम को आपन मानको स्वागत 2023-24 खरीफ ऋतु पई मौसम वायु ओडिसा छुआर विलंब हेबो कि जदि विलंब हुए ताहाले चाष उपर कौन प्रभाव पड़ो मौसम वायु उपर कौन कहते असली खड़ीरत्न पंजिका और पापाग विशेषज्ञ ए विषय संपूर्ण तथ्य जानापी आम भिड आरंभ शेष पर्यटन देखते जदि आम चैनल कृषि सम्पद सब्सक्राइब करना ही सब्सक्राइब कर नि ଏ ବର୍ଷ ପାଣିପାଗ ବିଷୟରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି କମେଣ୍ଟ ବକ୍ସରେ ଲେଖନ୍ତୁ ଇଏ ହେଉଛି ଅସଲ ଖଡ଼ିରତ୍ନ ପଞ୍ଜିକା ଏହି ଅସଲ ଖଡ଼ିରତ୍ନ ପଞ୍ଜିକାରେ ପାଣିପାଗ ବିଷୟରେ ମଧ୍ୟ କିଛି ପୂର୍ବାନୁମାନ କରାଯାଇଛି ଏଥିରେ ଉଲ୍ଲେଖ ରହିଛି କି 2023 ମସିହା ପାଇଁ 100 ଦିନର ବର୍ଷା ରହିଛି ସେଥିମଧ୍ୟରୁ 49 ଦିନ ବର୍ଷା ସମୁଦ୍ରରେ ହେବ 30 ଦିନ ବର୍ଷା ନଦୀ ପର୍ବତ ୟା ଉପରେ ବର୍ଷା ହେବ 21 ଦିନ ବର୍ଷା ସ୍ଥଳଭାଗ ଉପରେ ହେବ ଅର୍ଥାତ୍ ଖଡ଼ିରତ୍ନ ପଞ୍ଜିକା ସୂଚନା ଅନୁସାରେ ଏ ବର୍ଷ ବର୍ଷାର ପରିମାଣ ଟିକେ କମ୍ ରହିବ ସେପରି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି କି ଏ ବର୍ଷ ମୌସୁମୀ ବାୟୁ ସାମାନ୍ୟ ବିଳମ୍ବ ରହିବ ଏହା 4 ଦିନ ପରେ କେରଳ ଛୁଇଁବ ଏବଂ ମୌସୁମୀ ବାୟୁ କେରଳ ଛୁଇଁବା ପରେ ମୌସୁମୀ ବାୟୁ ଓଡ଼ିଶାରେ କେବେ ପ୍ରବେଶ କରିବ ତା ଉପରେ ସ୍ପଷ୍ଟ କରାଯାଇପାରିବ କିନ୍ତୁ କାଳବୈଶାଖୀର ପ୍ରଭାବ ଫଳରେ ଆମେ ମୌସୁମୀର ବିଳମ୍ବ ହେବାର ସମ୍ଭାବନା ରହିଛି ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜରେ ବହୁତ ଶୀଘ୍ର ଛୁଇଁବାର ସମ୍ଭାବନା ରହିଛି ପାଣିପାଗର ସୂଚନା ଅନୁସାରେ ବିଳମ୍ବରେ ମୌସୁମୀ କେରଳ ଛୁଇଁଲେ ମଧ୍ୟ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ମୌସୁମୀ ପ୍ରଭାବରେ ପାଖାପାଖି 6-7 ବର୍ଷା ହୋଇପାରେ ତେବେ ମୌସୁମୀ ବର୍ଷା ପ୍ରଭାବ ୟେଲୋ ନାନୋ ଉପରେ ନିର୍ଭର କରିଥାଏ ୟେଲୋ ନାନୋ ପ୍ରଭାବ ପଡ଼ିଲେ ବର୍ଷାର ପରିମାଣ ମଧ୍ୟ କମ୍ ହୋଇଥାଏ ୟେଲୋ ନାନୋ ଏକ ଉତ୍ତପ୍ତ ପାଣିର ପ୍ରଭାବ ଯାହାକି ମଧ୍ୟ ଓ ପୂର୍ବ ମଧ୍ୟ ଇକ୍ୱିଟୋରିଆଲ ପାସିଫିକ୍ ଅଞ୍ଚଳରେ ସୃଷ୍ଟି ହୋଇଥାଏ ଏହାର ପ୍ରଭାବ ଫଳରେ ମୌସୁମୀ ବାୟୁ ପ୍ରବେଶ ମଧ୍ୟ ବିଳମ୍ବ ହୋଇଥାଏ ବର୍ତ୍ତମାନ ଆମେ ଫୋନ୍ କରି ଆଲୋଚନା କରିବା କୃଷି ବିଜ୍ଞାନ କେନ୍ଦ୍ର ସନ୍ଥପୁରର ପାଣିପାଗ ବିଶେଷଜ୍ଞ ଶ୍ରୀ ଦେବାଶିଷ ଜେନା ମହୋଦୟଙ୍କ ସହିତ ସାର୍ ନମସ୍କାର ବର୍ତ୍ତମାନ ଆମ ସହିତ ଅଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ସନ୍ଥପୁରର ପାଣିପାଗ ବିଶେଷଜ୍ଞ ଶ୍ରୀ ଦେବାଶିଷ ଜେନା ମହୋଦୟ ଆପଣଙ୍କୁ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ସାର୍ ଏବେ ଦେଖାଯାଉଛି ଯେ ମୌସୁମୀ ବାୟୁ କେରଳ ପହଞ୍ଚିବାରେ ଟିକେ ବିଳମ୍ବ ରହିଛି ତେଣୁ ଆପଣଙ୍କ ପୂର୍ବାନୁମାନ କ'ଣ ରହିଛି ପାଣିପାଗ ବିଷୟରେ ନମସ୍କାର ଆପଣଙ୍କୁ ଏବଂ ଆମର ଯୋଉ ଚାଷୀ ଭାଇ ଭଉଣୀମାନେ ଏଇ ମାଧ୍ୟମ ସହିତ ଜଡିତ ଅଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ନମସ୍କାର କରୁଛି ମୁଖ୍ୟତଃ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଭାରତ ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ରହିଛି କେରଳ ଆପଣଙ୍କର ଯାହା ମୌସୁମୀ ଆଗମନର ସମୟ ଥାଏ ଜୁନ୍ 1 ତାଠୁ ସାମାନ୍ୟ ବିଳମ୍ବ ହେଇକି ଆପଣଙ୍କର ଜୁନ୍ 4 ବେଳକୁ କେରଳରେ ଆଗମନ କରିବାର ସମ୍ଭାବନା ରହୁଛି ଏବଂ ମଡେଲ ତ୍ରୁଟି ଅନୁସାରେ ଆପଣଙ୍କର ଯୋଉ 4 ତାରିଖ ରହିଛି ତାର ପୂର୍ବରୁ 4 ଦିନ କିମ୍ବା ପରେ 4 ଦିନ ମଧ୍ୟ ହୋଇପାରେ ତ ବର୍ତ୍ତମାନର ଯାହା କଣ୍ଡିସନ ଅଛି ଆପଣଙ୍କର ଆଗାମୀ 2-3 ଦିନ ମଧ୍ୟରେ ଆପଣ ଆଣ୍ଡାମାନ ଯୋଉ ସାଗର ଅଛି ଦ୍ୱୀପପୁଞ୍ଜ ସେଇଠି ଆପଣଙ୍କର ମୌସୁମୀ ଆଗମନ ହେଇଯିବ ଏବଂ ତା ପରେ ପରେ କେରଳ ତାର ସାଧାରଣତଃ କେରଳ ଯେବେ ଆସିଥାଏ ସ୍ୱାଭାବିକ ଭାବେ ଯଦି ଆମେ ଦେଖିବା ଓଡ଼ିଶାକୁ ମୌସୁମୀ ଆପଣଙ୍କର ଜୁନ୍ 10-15 ତାରିଖ ଯୋଉ ଥାଏ ସେଇ ସମୟରେ ମୁଖ୍ୟତଃ ଭାବେ ଆସିଥାଏ କିନ୍ତୁ ବର୍ତ୍ତମାନ ଯେହେତୁ କେରଳକୁ ସାମାନ୍ୟ 4 ଦିନ ବିଳମ୍ବ ସମ୍ଭାବନା ରହୁଛି ତ ତା ଅନୁସାରେ ମଧ୍ୟ ଆପଣଙ୍କର ଓଡ଼ିଶାରେ ସାମାନ୍ୟ ବିଳମ୍ବ ହେଇପାରେ ମଡେଲ ତ୍ରୁଟି ଅନୁସାରେ ପୁଣି 4 ଦିନ ଆଗ କିମ୍ବା ପଛ ମଧ୍ୟ ହେଇପାରେ ତ ମୋଷ୍ଟ ପ୍ରୋବାବ୍ଲି ଯଦି ଦେଖିବା ଜୁନ୍ 9-15 ଭିତରେ ହିଁ ଓଡ଼ିଶାରେ ସମ୍ଭାବନା ରହୁଛି କିଛି କିଛି ଅଞ୍ଚଳରେ ମୌସୁମୀର ଆଗମନ ପାଇଁ ତ ସେଇ ସପ୍ତାହ ଅନୁଯାୟୀ ଆମେ ଚାଷବାସକୁ ବା ଖରିଫ ଆଗାମୀ ଯୋଉ ଖରିଫ କାର୍ଯ୍ୟକ୍ରମ ରହିଛି 2023ର ତା ଅନୁସାରେ ଆମେ କଣ କରିବା କଣ ନାହିଁ ଏବେଠୁ ମଧ୍ୟ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେବା ଦରକାର ଯଦି ମୌସୁମୀ ବାୟୁ ବିଳମ୍ବ ହୁଏ ତାହେଲେ ଓଡ଼ିଶାରେ ଯୋଉ ଖରିଫ ଚାଷ ଅଛି ତା ଉପରେ କିଛି ପ୍ରଭାବ ପକେଇବ କି ଦେଖନ୍ତୁ ମୌସୁମୀ ବାୟୁ ବିଳମ୍ବ ହେଲେ ନିଶ୍ଚିତ ଭାବେ କିଛି ନା କିଛି ପ୍ରଭାବ ପକେଇବ କିନ୍ତୁ ମେଜର ଯୋଉ ପ୍ରଭାବ ପକେଇଥାଏ ଆପଣଙ୍କର ମୌସୁମୀ ବାୟୁର ଆଗମନ ଅପେକ୍ଷା ମୌସୁମୀ ବାୟୁର ବିସ୍ତୃତିର ଯୋଉ ପ୍ରତିଶତ ଥାଏ ବା ବିସ୍ତୃତି ବା ଆମେ ଡିଷ୍ଟ୍ରିବ୍ୟୁସନ ଯୋଉଟାକୁ କହୁ ସେଇଟା ଯଦି ଆପଣଙ୍କର ଓଡ଼ିଶାରେ କମ୍ ରହିଲା ତାର ପ୍ରଭାବ ଅଧିକା ଭାବେ ପଡ଼ିଥାଏ କିନ୍ତୁ ବର୍ତ୍ତମାନର ଯାହା କିଛି ଦିନ ପୂର୍ବରୁ ମଧ୍ୟ ଭାରତ ପାଣିପାଗ ବିଭାଗ ତରଫରୁ ଆମର ପୂର୍ବାନୁମାନ ରହିଛି ଯେ ଆପଣଙ୍କର ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହୁଛି
ଆପଣଙ୍କର ଭାରତ ବର୍ଷରେ ତ ଦେଖିବା ପରବର୍ତ୍ତୀ ଅବସ୍ଥାରେ କିଛିଦିନ ମଧ୍ୟରେ ଆମର ଓଡ଼ିଶା ପାଇଁ ମଧ୍ୟ ପୂର୍ବାନୁମାନ ଆସିଯିବ ଏବଂ ପ୍ରତି ମାସରେ ମଧ୍ୟ ପୂର୍ବାନୁମାନ ଆସି ଆପଣଙ୍କର ଭାରତରେ ମୌସୁମୀର କଣ ମାନେ ମୌସୁମୀ ବର୍ଷା କେମିତି ହେବ ପର୍ଟିକୁଲାର ଓଡ଼ିଶାରେ ପ୍ରତି ମାସରେ କେମିତି ହେବ ତା ଅନୁସାରେ ଚାଷ କାର୍ଯ୍ୟ କରିବା ଦରକାର କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବେ ଯେହେତୁ କେରଳରେ ସାମାନ୍ୟ ବିଳମ୍ବ ଅଛି ଯଦି ଓଡ଼ିଶାରେ ସାମାନ୍ୟ ବିଳମ୍ବ ହୁଏ କିନ୍ତୁ ଯଦି ହୁଏ ଦେନ୍ ଚାଷ କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଭାବ ପଡିବ ଏବଂ ଯଦି ଚାଷୀ ଭାଇମାନେ ବୁଣାବୁଣି ତା ଅନୁସାରେ ବିଳମ୍ବ କରିଦିଅନ୍ତି ତ ନିଶ୍ଚିତ ଭାବେ ଆପଣଙ୍କର ଯେହେତୁ ବୁଣାବୁଣି ବିଳମ୍ବ ହେଲେ ତା ଅନୁସାରେ ରୁଆ କାର୍ଯ୍ୟ ମଧ୍ୟ ବିଳମ୍ବ ହେବ ରୁଆ କାର୍ଯ୍ୟ ଯଦି ଆପଣଙ୍କର ଅଗଷ୍ଟ ବା ମୁଖ୍ୟତଃ ପରେ ଯଦି ହେଇଯାଏ ଦେନ୍ ଆପଣଙ୍କର ଫସଲରେ ବିଭିନ୍ନ ପ୍ରକାର ତାପଜ ଶକ୍ତି ଗ୍ରହଣ ଜନିତ କ୍ଷମତା ବହୁତ ଥାଏ ଗୋଟେ ଗୋଟେ ଫଟୋଥର୍ମାଲ ୟୁନିଟ୍ ବା ହେଲିଓଥର୍ମାଲ ୟୁନିଟ୍ ଯୋଉଗୁଡ଼ାକ ସବୁ ଆପଣଙ୍କର ତାପମାତ୍ରା ଏବଂ ସୂର୍ଯ୍ୟାଲୋକରୁ ଗ୍ରହଣ କରିକି ସେମାନେ ଖାଦ୍ୟ ସଞ୍ଚୟ କରନ୍ତି ଏବଂ ବିଭିନ୍ନ ପ୍ରକାର ଗ୍ରୋଥ ପାରାମିଟର ଗୁଡାକ ତା ଉପରେ ନିର୍ଭର କରିଥାଏ ସେଗୁଡାକ ଆସ୍ତେ ଆସ୍ତେ କମିଯାଏ ଏବଂ ଆପଣଙ୍କର ଯଦି ରୁଆ ଲେଟ୍ ହେଇଯିବ ଦେନ୍ ଆପଣଙ୍କର ତା ଅନୁସାରେ ମଧ୍ୟ ଫୁଲ ଅବସ୍ଥା ମଧ୍ୟ ଲେଟ୍ ହବ ଲେଟ୍ ଯଦି ହେଇଯାଉଛି ଅକ୍ଟୋବର ନଭେମ୍ବର ମାସ ବେଳକୁ ଯଦି ଆପଣଙ୍କର ତାପମାତ୍ରା 20°C ତଳେ ରହୁଛି ସେଇ ଟାଇମ୍ରେ 6-7 ଦିନ ଖଣ୍ଡେ ଯଦି ଲଗାତାର ରହିବ ତେବେ ଆପଣଙ୍କର ଅଗାଡ଼ି ସମସ୍ୟା ମୁଖ୍ୟତଃ ହେଇଯାଏ ତ ଚାଷୀ ଭାଇମାନେ ଠିକ ଟାଇମ୍ରେ ବୁଣିବା ଦରକାର ଠିକ ଟାଇମ୍ରେ ରୋଇବା ମଧ୍ୟ ଦରକାର ଯେପରି ଚେଷ୍ଟା କରିବା ଦରକାର ଯେ ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କର ରୁଆରୁଇ କାର୍ଯ୍ୟକ୍ରମ ଜୁଲାଇ ସୁଦ୍ଧା ମୁଖ୍ୟତଃ ରୁଆରୁଇ କାର୍ଯ୍ୟକ୍ରମ ବା ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ରୁଆ କାର୍ଯ୍ୟକ୍ରମ ସମାପ୍ତ କରିଦେବା ଦରକାର ତ ତା ଅନୁସାରେ ଚାଷ ଭାଇମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଭାରତ ପାଣିପାଗ ବିଭାଗର ମଧ୍ୟ ପୂର୍ବାନୁମାନ ରହୁଛି ଯେ କେବେ ମୌସୁମୀ ଆସିବ ଓଡ଼ିଶାକୁ ପର୍ଟିକୁଲାରଲି କଣ ତ ମୁଖ୍ୟତଃ 9-10 ସପ୍ତାହ ଟିକେ ଅନୁକୂଳ ଦେଖ ମାନେ ପ୍ରଭାବ ରହିପାରେ ଆସିବାର ତ ତା ଅନୁସାରେ ହିଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଦେବା ଦରକାର ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ କଣ କରିବା ଦରକାର ରହିଛି ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଥମ କଥା ହଉଛି ଯଦି ଚାଷୀ ଭାଇମାନେ ସିଧା ବୁଣା ଯନ୍ତ୍ର ଦ୍ଵାରା ଧାନ ଚାଷ କରୁଛନ୍ତି ମୁଖ୍ୟତଃ ମୌସୁମୀ ଆସିବାର 10-15 ଦିନ ପୂର୍ବରୁ ସେଇଥିରେ ଆପଣଙ୍କର ପାଗ ସୁଖାରେ ଆପଣ ଖରାଟିଆ ଯୋଉ ଚାଷ କରିକି ହଳ କରିକି ଆପଣଙ୍କର ସେଇଥିରେ ସିଧା ବୁଣା ଯନ୍ତ୍ର ଦ୍ଵାରା ଆପଣଙ୍କର 10-15 ଦିନ ପୂର୍ବରୁ ସାଧାରଣତଃ ଭାବେ ଧାନ ବୁଣା ଯାଇଥାଏ ଯାହାଦ୍ୱାରା କି ଆପଣଙ୍କର ମୌସୁମୀ ଆସିବାର ଠିକ ଆସିବାର ଯୋଉ 10-15 ଦିନ ପୂର୍ବରୁ ବୁଣିବେ ତା ଅନୁସାରେ ଆପଣଙ୍କର ସାମାନ୍ୟ ଗଜା ହେଇକି ଆପଣ ମୌସୁମୀ ଆସିଲା ବେଳକୁ ଆସ୍ତେ ଆସ୍ତେ ଗଛ ଠିଆ ହେବାର ଚାନ୍ସେସ୍ ରହୁଛି ତ ସେଇଥିରେ ଆପଣଙ୍କର ବୁଣାବୁଣି ସମସ୍ୟାଟା ଯେହେତୁ ବର୍ଷା ହେଇଗଲେ ବୁଣାବୁଣି ସମସ୍ୟା ଅସୁବିଧା ହୁଏ ସିଧା ବୁଣା ଯନ୍ତ୍ରରେ ତ ସେଥିପାଇଁ ତା ପୂର୍ବରୁ କମ୍ପ୍ଲିଟ୍ କରାଯାଏ ଏବଂ ଆପଣ ଦେଖିବେ ବର୍ତ୍ତମାନ କଣ୍ଡିସନରେ ଆପଣଙ୍କର ଖରାଟିଆ ପାଗ ମଧ୍ୟ ରହୁଛି ଏବଂ କିଛି କିଛି ଜାଗାରେ ବର୍ଷା ମଧ୍ୟ ହେଇଯାଉଛି ପ୍ରାକ୍ ମୌସୁମୀ ଜନ୍ତ ମାଟିର ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ଠିକ ଅଛି ତ ଚାଷୀ ଭାଇମାନେ ତାକୁ ହଳ କରିକି ଖରାଟିଆ ଯୋଉ ହଳ କୁହାଯାଏ ସେଇଟାକୁ ସମାପ୍ତ କରିଦେବା ଦରକାର ଯେହେତୁ ସୂର୍ଯ୍ୟକିରଣ ରହୁଛି ପ୍ରଚୁର ମାତ୍ରାରେ ସେଠାରେ ଆପଣଙ୍କର ଯୋଉ ମାଟିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥିବେ ବା ବିଭିନ୍ନ ଘାସ ଜାତୀୟ ଅନାବନା ଘାସ ଥିବ ସେଗୁଡାକୁ ମଧ୍ୟ ମରିବ ଏବଂ ମାଟିଟା ଆପଣଙ୍କର ଠିକ ସେ ହଳ ହେଇକି ଆପଣଙ୍କ ପରବର୍ତ୍ତୀ ଯୋଉ ଫସଲ ଖରିଫ ଋତୁ ପାଇଁ ସହାୟକ ହବ ବୁଣାବୁଣି ପାଇଁ ଏବଂ ବର୍ତ୍ତମାନ ଧନିଚା ମଧ୍ୟ ବର୍ତ୍ତମାନ ବୁଣିଦେବା ଦରକାର ବର୍ତ୍ତମାନ ଯେହେତୁ ଆପଣ ଯଦି ଦେଖିବେ ସାଧାରଣତଃ ଧନିଚା ଆପଣଙ୍କର ରୁଆରୁଇ କାର୍ଯ୍ୟକ୍ରମ ଯେତେବେଳେ ଧାନ କରୁଛନ୍ତି ସେତେବେଳେ ଆପଣ ଧନିଚାଟା ଏଟଲିଷ୍ଟ 3-4 ସପ୍ତାହ ହେଇଯିବା ଦରକାର ତ ଧାନ ରୋପଣର 14 ବା 15 ଦିନ ପୂର୍ବରୁ ଆପଣଙ୍କର ଧନିଚା 3-4 ସପ୍ତାହ ହେଇଯାଇଥିଲେ ତାକୁ ଆପଣ ମାଟିରେ ମିଶେଇ ଦେଇପାରିବେ ଏଟଲିଷ୍ଟ ଯାହାଦ୍ୱାରା କି ଆପଣଙ୍କର ମାଟିର ଯୋଉ ଫସଲ ମାନେ ଯୋଉ ଧାନ ଫସଲ ଥିବ ସେଇଥିରେ ମଧ୍ୟ ଆପଣଙ୍କର ସହାୟକ ହବ ଆପଣଙ୍କର ଜୈବିକ ସାର ରୂପେ ସେ ଧାନକୁ ଯୋଗେଇବ ଯାହାଦ୍ୱାରା କି ସେଇଥିରେ ମଧ୍ୟ ଆପଣଙ୍କୁ ସହାୟକ ହବ ନିଶ୍ଚିତ ଭାବେ ତ ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟତଃ ଖରାଟିଆ ହଳ ଆପଣ ଯଦି ସିଧା ବୁଣା ଯନ୍ତ୍ର ଦ୍ଵାରା ବୁଣାବୁଣି କରୁଛନ୍ତି ସେଇଟାକୁ ଏବଂ ଧନିଚା ବୁଣାବୁଣି ଏଇସବୁ କାର୍ଯ୍ୟକ୍ରମକୁ ସମାପ୍ତ କରିଦେବା ଦରକାର ଏବଂ ଯଦି ପାରୁଛନ୍ତି ବିହନ ନିଜର ଜମିର ପ୍ରକାର ଭେଦ ଦେଖିକି ଜମିର ଯୋଉ ଯଦି ଲୋ ଲ୍ୟାଣ୍ଡ ଅଛି ଆପଣ ତା ପାଇଁ ଇଏ ଆପଣଙ୍କର ଅଧିକା ଦିନିଆ ଫସଲ ଲମ୍ବା ଦିନିଆ କିସମ ଆପଣଙ୍କର ମଧ୍ୟମ ଇଏ ପାଇଁ ଜମି ପାଇଁ ମଧ୍ୟମ ଧରଣ ମଧ୍ୟମ ମାନେ ମାନେ ମଧ୍ୟମ ଧରଣର କିସମ ଏବଂ ଡିପ ଜମି ଆପଣଙ୍କର ଜମି ପାଇଁ କମ୍ ଦିନିଆ କିସମ ବ୍ୟବହାର କରିବା ଆବଶ୍ୟକ ଯେହେତୁ ପ୍ରାୟ ଅଧିକାଂଶ ଅଞ୍ଚଳ ଓଡ଼ିଶାରେ ବର୍ଷାର ସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ସମ୍ଭବ ରହୁଛି କିନ୍ତୁ ଆମେ ପରବର୍ତ୍ତୀ ଅବସ୍ଥାରେ ତାର ଅପଡେଟ୍ ପାଇବା ତା ଅନୁସାରେ ହିଁ ଆମେ ଚାଷ କାର୍ଯ୍ୟକୁ କରିବା ଦରକାର ମୁଖ୍ୟତଃ ଠିକ୍ ଅଛି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନମସ୍କାର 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 ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ ଜୟ କିଷାନ